ଏ ଜିଦିଆ କାଶଟା ମୋତେ ଜମା ଛାଡ଼ି ଯିବନି ଦେଖୁଛି। ଓହ, ପେଟ ଛାତି ସବୁ ବଥା ହୋଇଗଲାଣି, ସାରା ଦେହଟା ବିନ୍ଧୁଛି। କେମିତି ଟିକେ କାଶଟା ବନ୍ଦ ହେଲେ ଶୋଇପଡ଼ନ୍ତି। ନିଦଟା ଆସିଗଲେ ବି କାଶଟା ବନ୍ଦ ହୋଇଯାଆନ୍ତା। ପଡ଼ିଶା ଘର ସୁରମା କହୁଥିଲା, ଅଦାରେ ଲୁଣ ମିଶାଇ କଳରେ ଜାକି ଧୀରେ ଧୀରେ ଚୋବେଇ ଖାଇଲେ କାଶ କମିଯିବ। ବାସନ ସବୁ ଧୋଇ ସାରିବା ପରେ ସେମିତି କରିଥିଲି, ଟିକେ କମିଥିଲା, ପୁଣି ଆରମ୍ଭ ହୋଇଗଲା। ଘରର ସମସ୍ତେ କବାଟ ବନ୍ଦ କରି 2 ଘଣ୍ଟା ଆଗରୁ ଶୋଇଗଲେଣି। ଏ ଘରୁ ମୋ କାଶ କାହାରିକୁ ଶୁଭିବନି। କାହାକୁ ବା କହିବି? କିଏ ବା ଶୁଣିବ ମୋ କଥା? ଟିକେ ଗଡ଼ିଯାଏ, ଚୁପଚାପ କିଛି ଚିନ୍ତା ନ କରି ଆଖି ବୁଜି ପଡ଼ି ରହିଲେ ହୁଏତ ନିଦଟା ଆସିଯାଇପାରେ। ଏ ଜିରୋ ବତୀଟା ବି ଲିଭେଇ ଦିଏ। ଅନ୍ଧାର ହୋଇଗଲେ ହୁଏତ। ଓହ ହେ ଗୋବିନ୍ଦ, ତୁମେ ହିଁ ଭରସା। ବଡ଼ କଷ୍ଟରେ ସହିଗଲେ ଅରୁଣିମା। କିଛି ସମୟ ପରେ ତାଙ୍କର ତନ୍ଦ୍ରାଚ୍ଛନ୍ନ ଇଲାକା ମଧ୍ୟକୁ ପ୍ରବେଶ କଲେ ଦୀର୍ଘ 5 ବର୍ଷ ପୂର୍ବେ ଗୋଟିଏ ଆକସ୍ମିକ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସ୍ୱାମୀ ଅବିନାଶ। ଅବିନାଶଙ୍କ କଣ୍ଠସ୍ୱର ଶୁଣୁଥିଲେ ଅରୁଣିମା। ଅରୁ, ଏ ଅରୁ, ତମେ ପରା ଦୀର୍ଘ 9 ମାସର ଗର୍ଭ ଯନ୍ତ୍ରଣା ସହି, ପ୍ରସବ ଯନ୍ତ୍ରଣା ସହି ପିଲାମାନଙ୍କୁ ଜନ୍ମ ଦେଇଛ। କେତେ କେତେ ବ୍ରତ ଉପବାସ କରି ସେମାନଙ୍କ ଶୁଭ ମନାସିଛ। ରୋଗଶଯ୍ୟା ପାଖରେ ବସି କେତେ କେତେ ରାତି ଅନିଦ୍ରାରେ କାଟିଛ ତୁମେ। ନିଜେ ଶୋଇଛ ନା ମୋତେ ଶୋଇବାକୁ ଦେଇଛ? ସେମାନଙ୍କ ପାଇଁ ଲୁହ ତ ନୁହେଁ, ଲହୁ ନିଗାଡ଼ି ଦେଇଛ। ସେତେବେଳେ ତୁମକୁ ଦେଖି ମା ପଣିଆର ଗଭୀରତା ଖୋଜୁ ଖୋଜୁ ମୁଁ କୂଳ କିନାରା ପାଉନଥିଲି। ମୌସୁମୀ ବର୍ଷା ନା ମଳୟ ପବନ, ପୃଥିବୀ ନା ଆକାଶ, କାହା ସହିତ ତୁଳନା କଲେ ଠିକ୍ ହେବ ଭାବି ପାରୁନଥିଲି। ତମର କୋଳ, ତମର ସେ ପଣତକାନି ଭିତରେ ସେମାନେ ଅଭେଦ୍ୟ ଦୁର୍ଗ ଅନ୍ତର୍ଗତ ସମ୍ରାଟ ପରି ନିରାପତ୍ତା ଅନୁଭବ କରୁଥିଲେ, ନିଶ୍ଚିନ୍ତ ହୋଇଯାଉଥିଲେ। କେତେ କେତେ ଅଳି ଅଝଟର ଦାଉ ସହି ସହି ତୁମେ ସେମାନଙ୍କୁ ମଣିଷ କରିଛ। କେମିତି ହସି ହସି ସହିଯାଅ ଭାବିଲେ ମୁଁ ପାଗଳ ହୋଇଯାଏ। ସବୁ ଭୁଲିଗଲେ ସେମାନେ, ଅରୁଣିମା କହିବା ଆରମ୍ଭ କଲେ। ସମୟ ସୁଅର ଆବର୍ଜନା ସବୁ ପୋତି ଦେଇଛି। ସୁବିସ୍ତୃତ ଆବର୍ଜନାର ପାହାଡ଼ ତଳେ ଅଣନିଶ୍ୱାସୀ ଅତୀତ ଯେ ଆଉ ଫେରିବ ସେ ଆଶା ନାହିଁ। ପୁଅ ବୋହୂଙ୍କ ପାଇଁ ମୁଁ ଜଣେ ସହଜଲବ୍ଧ ଚାକରାଣୀ, ନାତି ନାତୁଣୀଙ୍କ ପାଇଁ ଡାହାଣୀ। ମୋ ଖରାପ ଆଖି ସେମାନଙ୍କ ଖାଦ୍ୟ ଉପରେ ପଡ଼ିଗଲେ ସେମାନଙ୍କୁ ଅରୁଚି ରୋଗ ହୁଏ। ସେମାନଙ୍କ ସୁଦୃଶ୍ୟ ଶରୀର ଉପରେ ମୋ ନଜର ପଡ଼ିଗଲେ ସେମାନଙ୍କୁ ଜ୍ୱର ହୁଏ, ବାନ୍ତି ହୁଏ, ଦେହ ଖରାପ ହେଇଯାଏ। ସେମାନଙ୍କ ପାଇଁ ଗୁଣିଆ ନହେଲେ ଡାକ୍ତର ଲାଗନ୍ତି। ଆଉ ଝିଅ, ସେ ତ ଆଉ କାହାର ବୋହୂ, କେତେ ପା ଅଧିକାର ଅଛି ତା ଉପରେ। ଭୋର 4ଟାରୁ ରାତି 12:30 ଯାଏଁ ମୋର ଡ୍ୟୁଟି। ଏ ଘରେ କାହାକୁ କିଛି କହିବାର ଥିଲେ ଅନେକ ଚିନ୍ତା କରିବାକୁ ପଡ଼େ। ପଡ଼ୋଶୀମାନଙ୍କ ସହିତ କଥା ହେଲାବେଳେ ସତର୍କ ରହିବାକୁ ବାଧ୍ୟ ହୁଏ। ମୋ ଘରଟାକୁ ଗେଷ୍ଟ ରୁମ୍ କରିଦିଆଯାଇଛି। ସେ ଗେଷ୍ଟ ରୁମ୍ଟାକୁ ସଫା କରିବା ସମୟରେ ତମେ ଭାରି ମନେ ପଡ଼। ବେଶ ଯତ୍ନର ସହିତ ଆମର ସେ ପଲଙ୍କ ଉପରେ ପଡ଼ିଥିବା ବେଡ଼ସିଟ୍ ଉପରେ ହାତ ରଖେ। ଆଖିର ଲୁହକୁ ଅଟକାଇ ପାରେ ନା। ଲୁହରେ କାଳେ ବେଡସିଟ୍ ଓଦା ହେଇଯିବ, ସେଇ ଭୟରେ ଆଖିକୁ ପଣତ କାନିରେ ଚାପି ଧରେ। ପୁଅମାନଙ୍କ ଦୟାରୁ ଏ ଷ୍ଟୋର ରୁମ୍ର କିଛି ଅଂଶ ମୋତେ ମିଳିଛି। ଖରାଦିନ ଉପରବେଳା ଯେଉଁ ଖଟିଆ ପକାଇ ତୁମେ ଦାଣ୍ଡରେ ବିଶ୍ରାମ ନେଉଥିଲ, ସେଇ ଖଟିଆଟି ସହ କିଛି ପୁରୁଣା ବିଛଣା ସଜ ଆଉ ଗୋଟିଏ ପୁରୁଣା ମଶାରୀ ହିଁ ମୋ ରାତିର ସାହାରା। ଅବିନାଶଙ୍କ ମୁଖମଣ୍ଡଳ ବିକୃତ ଦିଶୁଥିଲା। ତାଙ୍କର ଉଷ୍ମ ନିଶ୍ୱାସ କୋଠରୀ ମଧ୍ୟରେ ପହଁରୁଥିଲେ।